ମାହେଶ୍ୱରୀ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ବଲାଙ୍ଗୀର ଏବଂ ବରଗଡ଼ ବିକାଶ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଆଜି ତରଭା ମାରୱାଡ଼ି ଧରମଶାଲାଠାରେ ଏକ ମାଗଣା ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା ଅତିଥି ଭାବେ ଯୋଗ ଦେଇ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହୋଇଥିବା ସଭାରେ ଉପଜିଲ୍ଲାପାଳ ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ତରଭା ତହସିଲଦାର ଅନାଦିଚରଣ ସାହୁ, ଅତିରିକ୍ତ ତହସିଲଦାର ସୂର୍ଯ୍ୟମଣି ଭୋଇ, ଏନ୍ଏସ୍ସି ଅଧ୍ୟକ୍ଷା ବନ୍ଦିତା ନାୟକ, ବ୍ଲକ ଅଧ୍ୟକ୍ଷ ସରୋଜ କମ୍ପ, ଏବିଡିଓ ନିରଞ୍ଜନ ନାୟକ, ଏଏସ୍ କଲେଜ ଅଧ୍ୟକ୍ଷା ସୁଶ୍ରୀ ମିନତୀ ମିଶ୍ର, ଥାନା ଅଧିକାରୀ ସୁବ୍ରତ ପାଣିଗ୍ରାହୀ, ମାହେଶ୍ୱରୀ ସଂଗଠନର ମୁଖ୍ୟ ଅଙ୍କୁଶ ପାଣ୍ଡିଆ, ସୁନିତା ଗିରି, ଲୋଟସ ଷଡ଼ଙ୍ଗୀ, ଗଗନ ଅଗ୍ରୱାଲ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ସଭା ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ତିନି ଠାକୁରଙ୍କ ଫଟୋଚିତ୍ରରେ ଧୂପଦୀପ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସଭା କାର୍ଯ୍ୟ ପରେ ଏହି ଶିବିରରେ ବିକାଶ ହସ୍ପିଟାଲର ଡାକ୍ତରମାନଙ୍କ ଦ୍ୱାରା ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ତରଭା ମାହେଶ୍ୱରୀ ସଂଗଠନର ସଭାପତି ପ୍ରଦୀପ ମେହେର, ଆୟୁଷ ଅଗ୍ରୱାଲଙ୍କ ସମେତ ସମସ୍ତ ସଭ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ। ଆଜିର ଏହି ଶିବିରରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆଖିର ଦିବସରେ ଆମର ଯେଉଁ ମାହେଶ୍ୱରୀ ଯେଉଁ ଆମର ସଂଗଠନ, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ବିଭିନ୍ନ ଜାଗାରେ ତାଙ୍କର ସ୍ୱେଚ୍ଛାସେବୀ କାର୍ଯ୍ୟମାନ ସବୁ ଜାରି ରଖିଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ପରିମଳ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବ୍ଲଡ୍ ଡୋନେସନ, ଏଇ ଯେଉଁ କ୍ଷେତ୍ରରେ ମୁଁ ତାଙ୍କୁ ପ୍ରଥମେ ସାଧୁବାଦ ଜଣାଉଛୁ। ମୁଁ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଦେଖନ୍, ଆମର ହ୍ୟୁମାନିଟି ଦୃଷ୍ଟିରୁ ଆମ ସମସ୍ତେ ସୋସାଇଟିର ଲାଗି କିଛି ନା କିଛି ଗୋଟେ କରବାର କଥା। ଯେନ୍ଥିର ଲାଗି ଗୋଟେ ସଂଗଠନଟେ କରାଯାଇଥିଲା ସେଟା ହେଲା ମାହେଶ୍ୱରୀ ସଂଗଠନ, ଆର୍ ସେ ସଂଗଠନର ହେଡ଼କ୍ୱାର୍ଟର ହେଉଛି ବଲାଙ୍ଗୀର। କିନ୍ତୁ ଆମେ ବିଭିନ୍ନ ଜିଲ୍ଲା ଆର୍ ବିଭିନ୍ନ ବ୍ଲକମାନଙ୍କୁ ତାର୍ମାନେ ଆମର ଶାଖାମାନେ କରାହେସି। ତରଭା ମାହେଶ୍ୱରୀ ସଂଗଠନ ବି ଆମେ ବର୍ଷେ ଆଗରୁ କରାଯାଇଥିଲା, ଆର୍ ଆଜିକା ଗୋଟେ ସକ୍ସେସଫୁଲ୍ ହେଲ୍ଥ କ୍ୟାମ୍ପ କରବାର ଲାଗି ଆମେ ଚେଷ୍ଟା କରିଥିଲୁ। ଯେନ୍ଥିର ଲାଗି ଆମର ତରଭାର ଲୋକାଲିଟି, ତରଭାର ଅଞ୍ଚଳର ଲୋକମାନେ କେନ୍ତାରି ସୁସ୍ଥ ରହିବେ ଆର୍ ସେମାନେ ତାଙ୍କର ନୀତିଦିନିଆ କାମ ହେଲ୍ଦିଲି କରିପାରିବେ, ସେଥିର ଲାଗି ଗୋଟେ ବିକାଶ ମେଡ଼ିକାଲ ହସ୍ପିଟାଲ ସାଙ୍ଗେ ଆମେ ଟାଇଅପ୍ କରିକିନା ୱିଥ୍ ଆସୋସିଏସନରେ ଆମେ 8 ଟାଇପ୍ର ସ୍ପେଶାଲିଷ୍ଟ ଡକ୍ଟର ତାର ସାଙ୍ଗେ ସାଙ୍ଗେ INT ୱାଲିକେ ଡାକିକିନା ଆଜି ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରିଛୁ। ଯେନେ ଆମର ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜରୁ ଫ୍ରି ମେଡ଼ିସିନ୍ସ ଆସିକିନା ତାଙ୍କୁ ଗୋଟେ ଲାୟନ୍ସ କ୍ଲବ ସାଙ୍ଗେ ମିଶିକିରି ଆୟର ବି ଆମେ ଏଇଟା କରିକିନା ଗୋଟେ ଆଜି ସକ୍ସେସଫୁଲି ଗୋଟେ ହେଲ୍ଥ କ୍ୟାମ୍ପ କରବାର ଲାଗି ଚାହିଁଛୁ। ବହୁତ ସୁବିଧା ଅଛି ଇନ, ସବୁ ENT ଡକ୍ଟର, ତାପରେ ଗାଇନିକ ଡକ୍ଟର, ସବୁ ଡିପାର୍ଟମେଣ୍ଟର ଡକ୍ଟର ମାନେ ଆସୁଛନ୍ ଇହାଦେ, ଆଉ ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍। ପୁରା ପ୍ରାଇଭେଟ ହସ୍ପିଟାଲରେ, ନର୍ସିଂ ହୋମରେ ଯେନ୍ତା କରାହେଉଛେ, ଇନ ବି ଏମିତି କରାହେଉଛେ। ସବୁ ଭଲ ଲାଗୁଛେ, ଏନ ଟ୍ରିଟମେଣ୍ଟ ଠିକ୍ ହେଉଛେ। ଯୋଉ